ବନ୍ଧୁ କଣ, ଆଜି ମୁଁ ଏମିତି ଏକ ଗଛ ବିଷୟରେ କହିବାକୁ ଯାଉଛି ଯାହାର ପ୍ରୟୋଗ ଆମେ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ କରିଥାନ୍ତି। ଏହାର ଉପକାରିତା ବୋଧହୁଏ ବହୁତ କମ୍ ଲୋକଙ୍କୁ ଜଣାଥିବ। ଯେଉଁ ଲୋକମାନଙ୍କୁ ଏହାର ଗୁଣ ବିଷୟରେ ଜ୍ଞାନ ଅଛି ସେମାନେ ଏହାର ପ୍ରତିଦିନ ସେବନ କରିଥାନ୍ତି, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଓ ଆୟୁର୍ବେଦ ଅନୁଯାୟୀ ବହୁତ ପୋଷକ ତତ୍ତ୍ୱରେ ଭରପୁର ବୋଲି ମାନାଯାଏ। ଏହା ବହୁତ ସାରା ରୋଗକୁ ଦୂର କରିବାରେ କାମରେ ଆସିଥାଏ। ଏହି ଗଛର ନାମ ହେଲା ଭୁସରଙ୍ଗା ଗଛ। ବନ୍ଧୁକଣ, ଭୁସରଙ୍ଗା ଗଛରେ ଏତେ ଆୟୁର୍ବେଦିକ ତତ୍ତ୍ୱ ମିଳିଥାଏ ଯାହା କ୍ୟାନ୍ସର ଭଳି ରୋଗକୁ ମଧ୍ୟ ଦୂର କରିପାରେ। ଯଦି ଆପଣ ଭୁସରଙ୍ଗା ପତ୍ର ସେବନ କରୁନାହାନ୍ତି ତେବେ ଆଜିଠୁ ହିଁ ଏହାର ସେବନ କରିବା ଆରମ୍ଭ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାର ଉପକାରିତା ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼୍ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମ୍ବର ୱାନ୍, ବନ୍ଧୁକଣ, ଯଦି କାହାରିକୁ କୋଲେଷ୍ଟ୍ରଲର ସମସ୍ୟା ଅଧିକ ହେଉଅଛି ତେବେ ଭୁସରଙ୍ଗା ପତ୍ରର ସେବନ ଆପଣଙ୍କର ପାଇଁ ବହୁତ ଲାଭଦାୟକ ହେବ, କାରଣ ଏହାର ସେବନ ଦ୍ୱାରା ଆପଣଙ୍କର କୋଲେଷ୍ଟ୍ରଲକୁ କମ୍ କରିବାରେ ଏହା ସାହାଯ୍ୟ କରିଥାଏ। ନମ୍ବର ଟୁ, ହୃଦୟ ସମ୍ବନ୍ଧିତ ରୋଗୀଙ୍କ ପାଇଁ ଭୁସରଙ୍ଗା ପତ୍ରର ସେବନ କରିବା ମଧ୍ୟ ବହୁତ ଲାଭଦାୟକ ଅଟେ। ନମ୍ବର ଥ୍ରୀ, ଯଦି ଆପଣଙ୍କର କେଶ ଅଧିକ ଉପୁଡ଼ୁଛି ତେବେ ଆପଣ ନିହାତି ଭୁସରଙ୍ଗା ପତ୍ରର ସେବନ କରନ୍ତୁ। ଭୁସରଙ୍ଗା ପତ୍ରର ସେବନ ଦ୍ୱାରା ଆପଣଙ୍କର କେଶ ଘନ, ଲମ୍ବା ଏବଂ ଚମକଦାର ବନିଥାଏ। ଏହା ସେବନ କରିବା ଦ୍ୱାରା କେଶ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ନମ୍ବର ଫୋର୍, ଯଦି ଆପଣଙ୍କୁ ବ୍ଲଡ୍ ସୁଗାର ଭଳି ସମସ୍ୟା ଅଛି ତେବେ ଭୁସରଙ୍ଗା ପତ୍ରର ସେବନ ନିହାତି କରନ୍ତୁ। ଏହା ଆପଣଙ୍କର ବ୍ଲଡ୍ ସୁଗାରକୁ କଣ୍ଟ୍ରୋଲରେ ରଖିବାକୁ ବହୁତ ସାହାଯ୍ୟ କରିଥାଏ। ନମ୍ବର ଫାଇଭ, ବନ୍ଧୁକଣ, ଆପଣଙ୍କର ପେଟ ଏବଂ ଲିଭର ପାଇଁ ବି ଭୁସରଙ୍ଗା ପତ୍ର ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କର ପେଟରେ ଗ୍ୟାସ୍ ଏବଂ ଏସିଡ଼ିଟି ଭଳି ସମସ୍ୟା ଅଛି ତେବେ ଭୁସରଙ୍ଗା ପତ୍ରର ସେବନ ନିହାତି କରନ୍ତୁ, ଏହାଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ। ଯଦି ଆପଣଙ୍କର ଲିଭରରେ କିଛି ବି ସମସ୍ୟା ଅଛି କିମ୍ବା ଆପଣଙ୍କର ଖାଦ୍ୟ ହଜମ ହେଉନାହିଁ ତେବେ ଆପଣ ଭୁସରଙ୍ଗା ପତ୍ରର ସେବନ କରିବା ଆରମ୍ଭ କରିଦିଅନ୍ତୁ, ଆପଣଙ୍କର ଏହି ସମସ୍ୟା ବି ଶେଷ ହୋଇଯିବ। ଭୁସରଙ୍ଗା ପତ୍ର ଆପଣଙ୍କର ବାଡ଼ିରେ ଅତି ସହଜରେ ମିଳିଯିବ। ଭୁସରଙ୍ଗା ପତ୍ରକୁ ଆପଣ ନିଜ ତରକାରୀରେ ପକାଇ ସେବନ କରିପାରିବେ। ତେବେ ବନ୍ଧୁକଣ, ଜାଣିଲେ ତ ଭୁସରଙ୍ଗା ପତ୍ରର ଚମତ୍କାରିତା? ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।